ده هلا I am so happy. ଯିବ ଆସ ଏଇଠି ଟର୍ଟୋଇଜ୍ ପକାଶ ଦେଖନ୍ତୁ ଏଠି ମାମା ଗୋଟେ ଗିଫ୍ଟ ଦେଇଛନ୍ତି ଶ୍ରେୟାକୁ ଗୋଟେ ଟୋଟୋ କ'ଣ ଏଇଟା ଟୋଟୋ ଆଉ ଗୋଟେ ହେଲା ଏଇଟା ମୁଁ ତାକୁ ଓଳେଇ ଦେଇଛି ତା ସାଇଡ଼୍ରେ ଅଛି ଗୋଟେ ରିଙ୍ଗ ଭଳିଆ ତ ମୁଁ ତାକୁ ଓଳେଇ ଦେଇଛି କ'ଣ ଏଇଟା ବେଲୁନ୍ ଆସିଛି I love balloon. ଦେଖାଅ ଆଉ ଆଉ ଦେଖାଅ ପାଖ କ'ଣ ଯେବେ ଢାଳନି ସେମିତି ଆଉ ଏଠି ମୁଁ ଆଗ ଟିକେ ଆଣିଛି ଭେରି ବେଲୁନ୍ ଟିକେ ଆଣିଛି ଏଇଠି ଅଛି ଆମର ଏଇଟା ସବୁଗୁଡ଼ା ହେଲା କୋଉ ବେଲୁନ୍ ମଧ୍ୟ ନା ଏଇଟା ଏଇଠି ଅଛି 50 ପିସ୍ ଅଛି ହାର୍ଟର ବେଲୁନ୍ ଦେଖିପାରୁଥିବେ ଏଠି ଲେଖା ହେଇଛି ହାର୍ଟ ବେଲୁନ୍ ଲଭ୍ ବେଲୁନ୍ 50 ଆସିଛି ଖାଲି ଦିଅ ମୋତେ ହାତକୁ ତାପରେ ଏଠି ମୁଁ ଗୋଟେ ଲିପ୍ ଗ୍ଲୋଭ୍ସ ପାଇଲି କେବେଠୁ ଲଗେଇ ନଥିଲି ତ ଗୋଟେ ଲିପ୍ ଗ୍ଲୋଭ୍ସ ନେଇକି ଆସିଛି ଏଇଠି ଚାଲ ପଛକୁ ଚାଲ ଏଇଠି ଗୋଟେ ମୁଁ ମ୍ୟାଜିକ୍ ଲିପଷ୍ଟିକ୍ ଆଣିଛି ଦେଖିଲ କେମିତି ହଁ ଆଉ ଆଉ ଦିଅ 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 ମୋତେ ଦିଅ ଏଇଟା ମୁଁ ଗୋଟେ ପକେଟ୍ ପରଫ୍ୟୁମ୍ ଆଣିଛି କାହିଁକି ନା ଏଇଟା ପୁଅ ପିଲାଙ୍କର ହେଲେ ମୁଁ ଲଗାଏ ଏଇଟା ତ ନେଇକି ଆସିଛି ଏଇଟା ଘରକୁ ଗଲାବେଳେ ମୋତେ ଦରକାର ପଡ଼ିବ ସେଇଥିପାଇଁ ମୁଁ ଏଇଟା ନେଇକି ଆସିଛି ଭାରି ଟିକେ ଗୋଟେ ଛୋଟ ଛୋଟ ପୁରା ଛୋଟକୁ ପ୍ୟାକେଟ୍ ଏଇଟା ଆଣିବେ ୟାର ମାନେ ଫ୍ରେଗନେନ୍ସଟା ବେଶୀ ଧର ଆମେ ପରଫ୍ୟୁମ୍ ରଖିଦେଲେ ଫ୍ରେଗନେନ୍ସ ପଳାଏ ଏଇଟା ସେମିତି ନୁହଁ ଛୋଟ ପ୍ୟାକେଟ୍ ଆଣିବେ ୟୁଜ୍ କରି ଫୋପାଡ଼ି ଦେବେ ତ ମୋତେ ଏଇଟା ଭଲ ଲାଗେ ଆଉ ଦିଅ ଆଉ କ'ଣ ଅଣା ହେଇଛି ଦେଖାଅ ଆଉ ଆଉ କ'ଣ ଦେଖାଅ ମୁଁ ନେଲ୍ ପଲିସ୍ ଆଣିଛି ଦିଅ ଶ୍ରେୟା କେମିତି ଦେଖାଉଛି ଦେଖନ୍ତୁ ତ ଏଇଠି ମୁଁ ଗୋଟେ ଡାଜଲର ଆଣିଛି ଆଉ ନେଲ୍ ପଲିସ୍ ଦିଅ ଆଗ ନେଲ୍ ପଲିସ୍ ଆଚ୍ଛା ଗୋଟେ କୋଉ କଲର୍ ଏଇଟା କ'ଣ ଆଉ ଦିଅ ଏଇଠି ଦୁଇଟା ଆଣିଛି କଲର୍ ଏସେନ୍ସର ଏଇଟା ମୋତେ କଲର୍ଟା ବହୁତ ବଢ଼ିଆ ଲାଗେ ଦିଅ ସେଇଟା ଦିଅ ବି ଏଇଟା ଗୋଟେ ମେରୁନ୍ କଲର୍ ମୋତେ ଏ କଲର୍ଟା ବହୁତ ପସନ୍ଦ ବଢ଼ିଆ ବଢ଼ିଆ କଲର୍ ଦୁଇଟା ପାଇଲି ତ ନେଇକି ପଳେଇ ଆସିଲି ଏଇ କଲର୍ଟା ବି ବହୁତ ଭଲ ଲାଗେ ଏଇଟା ରେଡ୍ ନୁହଁ ଏଇଟା କୋଉ କଲର୍ ଏଇଠି କଲର୍ DR25 ତାର ସେଟ୍ ନମ୍ବର ୟାର ହେଲା M38 ଦିଅ ଏଇଟା ଦିଅ ଆଉ ଆଉ ଆଣ ଏଇଟା ହେଲା M39 ଏଇଟା ଲେଖା ହେଇଛି ଫେରାରି ରେଡ୍ କଲର୍ ଦିଅ ଆଉ ଆଣ ଆଉ ଆଣ ଏଇଟା ଲେଖା ହେଇଛି ଡିପ୍ କରେଣ୍ଟ ତ ଆପଣମାନେ ଆଣିପାରିବେ ଏଇ କଲର୍ଟା ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି ଦିଅ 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 ଏଠି ମୁଁ ଗୋଟେ ମସ୍କରା ନେଇକି ଆସିଛି ଏଇଟା ଆମର ଦେଖିବା କ'ଣ କମ୍ପାନୀ ଥିଲା ଶ୍ରୀ ଆଇଡ଼ି ବାହାର କରିଦେଲା ଛାଡ଼ନ୍ତୁ ଆଉ ଦେଖା ଆଉ ଦେଖା ତାପରେ ମୁଁ ଗୋଟେ ଛୋଟ ବଡ଼ି ଲୋସନ୍ ନେଇକି ଆସିଛି ଜୟର ହଁ ଆଉ ମୁଁ ଟିକେ ଲାଇନର୍ ଶ୍ରେୟାକୁ ବେଳେବେଳେ ଟିକେ ୱିଙ୍ଗ ବାହାର କରେ ତ ବ୍ଲୁ ହେଭେନ୍ର ତା ପାଇଁ ଲାଇନର୍ ଗୋଟେ ନେଇକି ଆସିଛି ଦିଅ ଆଉ ଏଠି ବେଲୁନ୍ ଛିପକେଇବା ପାଇଁ ଡବଲ୍ ସାଇଡ଼ର୍ ଆଣିଛି ଅଠା ତାପରେ ମୁଁ ସିଟ୍ ମାସ୍କ ୟୁଜ୍ କରେ ତ ସିଟ୍ ମାସ୍କ ଗୋଟେ ହିଁ ଆଣିଛି
ଗୋଟେ ସିଟ୍ ମାସ୍ ନେଇକି ଆସିଛି, ମୋତେ ବହୁତ ପସନ୍ଦ ସିଟ୍ ମାସ୍। ମୁଁ କହିଥିଲି ଆଗରୁ ନା ମୁଁ ବହୁତ ସିଟ୍ ମାସ୍ ୟୁଜ୍ କରେ। ତ ଏଇଟା ହେଲା ଗ୍ରୀନ୍ ଟି, ଏଇଟା ହେଲା ଗ୍ରୀନ୍ ଟିର, ଗ୍ରୀନ୍ ଟିର ବି ବହୁତ ଭଲ ଥାଏ, ତ ୟୁଜ୍ କରିପାରିବେ ଆପଣମାନେ ବି। ତା'ପରେ ମୁଁ ଏଇଟା ଗୋଟେ ନେଇକି ଆସିଛି, ଗୋଟେ ପାଇଗଲି ଦୁର୍ଖା। ଏଇଟା ଆପଣମାନେ ଏଇଟାକୁ ଦେଖିପାରୁଥିବେ କେତେ ବଡ଼ଟା ଅଛି, ବଟ୍ ଏଇଟା ପାଣିରେ ପଡ଼ିଲେ ପୁରା ସଫ୍ଟ ହେଇଯିବ। ମୋତେ ଏଇଟା ବହୁତ ଭଲ ଲାଗେ, ପାଇଗଲି ତ ନେଇକି ପଳେଇ ଆସିଛି। ଏଇଟା ଅଛି ଆମର 140 rupees ଅଛି। ଆଉ ଦେଖା କ୍ଲିପ୍, ଦେଖା କ୍ଲିପ୍, ଦେଖା ଏଇଠି ମୁଁ ଗୋଟେ କ୍ଲିପ୍ସ ରିଆ ପାଇଁ ନେଇକି ଆସିଛି ପିଙ୍କ କଲର୍, ଆଉ ଏଇଠି ବି ଗୋଟେ ପିଙ୍କ କଲର୍ ନେଇକି ଆସିଛି, ଆଉ ଏଇ ଡ୍ରେସ୍ଟା ତା'ର ବର୍ଥଡେ ଡ୍ରେସ୍ ଆସିଛି ପିଙ୍କ କଲର୍। ଦେଖିପାରୁଥିବେ କେମିତି ଲାଗୁଛି, ଭଲ ଲାଗୁଛି ନା। ମୁଁ ସିଏ ଶ୍ରେୟାକୁ ସବୁବେଳେ ସିମ୍ପଲ୍ ଡ୍ରେସ୍ ଦିଏ, କାହିଁକିନା ମୋତେ ଭଲ ଲାଗେନି ହେଭି ଡ୍ରେସ୍। ଏଇଟା ଧର, ଏଇଟା ଧର, ହଉ ଏଇଟା ଧର, ଏଇଟା ପକେଇକି ଧର, ଆଉ ଟିକେ ଦୂରକୁ ଗଲା ଦେଖିଆ ହେଉଛି ନା ନାହିଁ, ଦେଖିଆ ଦେଖିଆ ମର୍ଜ ହେଲ, ଆଉ ଟିକେ ଉପରକୁ ଟେକ, ବାସ୍ ହେଉଛି ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ମାଟ ଅଛି, ତା ସହିତ ଗୋଟେ ପ୍ୟାଣ୍ଟ ଆସିଛି, ବଟ୍ ମୁଁ ତାକୁ ପ୍ୟାଣ୍ଟ ପିନ୍ଧେଇବିନି, ଖାଲି ଫ୍ରକ୍ ପିନ୍ଧେଇବି, ମୋତେ ଭଲ ଲାଗେ ଖାଲି ଫ୍ରକ୍ ପିନ୍ଧିଲେ ହବ। ଆଉ ଆଉ ଗୋଟେ ଡ୍ରେସ୍ ଦେଖ, ଏଇଠି ଆଉ ଗୋଟେ ଡ୍ରେସ୍ ନେଇକି ଆସିଛି, ଦେଖନ୍ତୁ ଧର, ଏଇଠୁ ଧର ଭଲସେ ଧର, ଏମିତି ଏମିତି ଧର, ଏଇଠି ମୁଁ ଗୋଟେ ଭଲ ଲାଗିଲା ଗୋଟେ ଟପ୍ଟେ, ଆଉ ଟିକେ ଉପରକୁ ଟେକ, ଆଉ ଟିକେ ଉପରକୁ ଦେଖା ମୋତେ ଦେଖା, ହଁ ତ ଏଇଟା ଗୋଟେ ନେଇକି ଆସିଛି, ମୋତେ ଭଲ ଲାଗିଲା, କେମିତି ଲାଗୁଛି କହିବେ। ଆଉ ଦୁଇଟା କ୍ଲିପ୍ ଅଛି ଦିଅ, ଟେଡ଼ିର କ୍ଲିପ୍, ତ ଏଇଠି ଦୁଇଟା ଶ୍ରେୟାକୁ, ଏଇଟା କ'ଣ, ଏଇଟା କ'ଣ, ଫ୍ରଗି, ଏ ଶ୍ରେୟା ଶ୍ରେୟାକୁ ବହୁତ ପସନ୍ଦ, ତ ମୁଁ ନେଇକି ପଳେଇ ଆସିଛି। ଇଏ ରହିଲା ଆମର ବର୍ଥଡେ ସପିଂ, ମୁଁ ତା ପାଇଁ ଏତିକି ବର୍ଥଡେ ସପିଂ କରିଛି। ସେଇଟା ସେଇଟା ଖାଲି ମୋର, ଦୁଇ ତିନିଟା ମୋ ଜିନିଷ ଅଛି, ନହେଲେ ଶ୍ରେୟା ପାଇଁ ସବୁକିଛି ଆସିଛି ବର୍ଥଡେ ସପିଂ, ତା'ର ତା ପାଇଁ ହିଁ ବର୍ଥଡେ ସପିଂ। ତ ଚାଲନ୍ତୁ ମୁଁ ଯାଉଛି, ମୋର ଆଉ କିଛି କାମ ଅଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। କହିଦିଅ କହିଦିଅ ବାଏ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଶେୟାର ଆଣ୍ଡ କମେଣ୍ଟ କରିଦେବେ। ବାଏ, ମୋ ବଦଳରେ ମୁଁ ବହୁତ ଥର ୱାଚ୍ ବନେଇବେ, ଯଦି କଣ୍ଟୁ ଲଭ ବାଏ କହିଦିଅ, ବାଏ ରହିଦିଅ ଥା ଦିଅ ହେଲା। I am so happy.